ହେଉଛନ୍ତି ଦୁଇ ବିଜେଡି ନେତ୍ରୀ। ଏତଲା ପରେ ବି ନିମାପଡ଼ାରେ ସମୀର ଦାସଙ୍କ ପିଲାଙ୍କ ଗୁଣ୍ଡାଗର୍ଦ୍ଦି, ପୁଣି ଥରେ ମହିଳା ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଉପରେ ଆକ୍ରମଣ। ସେପଟେ ସଂଯୁକ୍ତ ମହିଳାଙ୍କ ମାମଲାରେ ପୋଲିସ ଚୁପ୍, ରିପୋର୍ଟ ମାଗିଲେ ହାଇକୋର୍ଟ। ବିଜେଡିରେ ଇଏ କି ମାଆକୁ ସମ୍ମାନ। ମନଦୀପ ପାଇକ ରାୟ ଗୋପ ବିଜେଡି ପର୍ଯ୍ୟବେକ୍ଷକ, ଦେବାଶିଷ ସାହୁ ଗୋପ ବିଜୁ ଛାତ୍ର ଜନତା ଦଳ ସଭାପତି, ଆଦିପ ଗୋପ ବିଜେଡି ମିଡିଆ ସେଲ୍ ମୁଖ୍ୟ, ତ୍ରିଲୋଚନ ଭୋଇ ବିଜେଡି ନେତା, ରମଣ ପଟ୍ଟନାୟକ ବିଜେଡି ନେତା। ଗୋପ ପରେ ନିମାପଡ଼ାରେ ସୀମା ଟପିଲେ ସମୀର ଦାସଙ୍କ ଗୁଣ୍ଡା। ପଦଯାତ୍ରାରେ ଯାଇଥିବା ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ରାତିରେ ତାଙ୍କ ଗାଡି ଅଟକାଇ ଟାଣି ଆଣି ମାଡ଼ ମାରିଥିବା ଅଭିଯୋଗ। ଖାଲି ସେତିକି ନୁହେଁ, ତାଙ୍କ ବେକରେ ଗୋଡ ରଖି ହତ୍ୟା ଉଦ୍ୟମ କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଜ୍ୟୋତ୍ସ୍ନାରାଣୀ। ଏ କାଣ୍ଡ ସମୀର ଦାସ କରାଇଥିବା ସେ ଅଭିଯୋଗ କରିଛନ୍ତି। ଦୁଇ ଦିନ ତଳେ ଯେଉଁମାନେ ଆକ୍ରମଣ କରିଥିଲେ ସେହି ଚାରି ଜଣଙ୍କ ସହ ତ୍ରିଲୋଚନ ଭୋଇ ଏଭଳି କାଣ୍ଡ ଘଟାଇଥିବା ଜ୍ୟୋତ୍ସ୍ନାରାଣୀ ଅଭିଯୋଗ କରିଛନ୍ତି। ପୂର୍ବ କେସ୍ରେ ପୋଲିସ ଏଫ୍ଆଇଆର୍ କରିଥିଲେ ବି କାହିଁକି ନେଲା ନାହିଁ କାର୍ଯ୍ୟାନୁଷ୍ଠାନ? ସମୀର ଦାସଙ୍କ ପିଲା ବୋଲି ସାତ ଖୁନ୍ ମାଫ କି? ସେ କାଲି ଚେଷ୍ଟା କରିଥିଲେ ମୋତେ ମାରିଦେବା ପାଇଁ କି? ମୋତେ ବାଟରେ ଚାଲିଯାଇଥିବା କିଛି ଲୋକ ଆଉ ମୋ ସାଙ୍ଗରେ ଥିବା ମୋର ଡ୍ରାଇଭର ଆଉ ମୋ ସାଙ୍ଗରେ ଥିବା ଆଉ ଜଣେ ଭାଇ, ତାଙ୍କ ସକାଶେ ମୁଁ କାଲି ବଞ୍ଚିଯାଇଛି, ନହେଲେ କାଲି ବି ମୁଁ ମରିଯାଇଥାନ୍ତି। ମାନେ ବିଭିନ୍ନ ପ୍ରକାର ଗାଳି କଲେ, ଯେଉଁ ଅଶ୍ଳୀଳ ଭାଷା ସେ ୟୁଜ୍ କରୁଛନ୍ତି ମୁଁ ଯେଉଁ ଆପଣମାନଙ୍କୁ ବି କହିପାରୁନି। ଯଦି ପୋଲିସ ତାଙ୍କୁ ଡାକିଥାନ୍ତା ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇଥାନ୍ତା, ତାହେଲେ ସେ କାଲି କେବେ ବି ମୋ ସହିତ ଏମିତି ବ୍ୟବହାର କରିବା ପାଇଁ। ନିମାପଡ଼ାରେ ଦେଖିଲୁ ଯେ ନାରୀକି କୌଣସି ସମ୍ମାନ ନାହିଁ, ତାଙ୍କରି ବିଜେଡ଼ି ଦଳର ଲୋକମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ପୋଲିସ ପ୍ରୋଟେକ୍ସନ କିଛି ନାହିଁ, ପୋଲିସ ଏହାର ହସ୍ତକ୍ଷେପ ନେଉଛି କିନ୍ତୁ ଦୋଷୀକି ଦଣ୍ଡ ଉଚିତ ଦଣ୍ଡ ମିଳୁନାହିଁ, ତ ଆମେ ଚାହୁଁଛୁ ଯେ ଏହାର ଉଚିତ ପଦକ୍ଷେପ ନିଆଯାଉ। ଏଠି ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ବିଜେଡ଼ି ବିରୁଦ୍ଧରେ ଯିଏ କହିବ ସିଏ ବିପଦରେ ପଡ଼ିବ, ସେ ମହିଳା ହେଉ ପୁରୁଷ ହେଉ ଯିଏ ହେଉ, ସେମାନେ ଗଣମାଧ୍ୟମକୁ ଛାଡ଼ୁନାହାନ୍ତି, ଗଣତନ୍ତ୍ରକୁ ଛାଡ଼ୁନାହାନ୍ତି। ସେପଟେ ନ୍ୟାୟ ମାଗୁଛନ୍ତି ଯୌନ ବ୍ୟଭିଚାର ଶିକାର ବିଜେଡି ନେତ୍ରୀ ସଂଯୁକ୍ତା ମହଲା। ସଂଯୁକ୍ତାଙ୍କ ମେଡିକାଲ ଟେଷ୍ଟ ହେଲା, ଷ୍ଟେଟମେଣ୍ଟ ରେକର୍ଡ ହେଲା, ହେଲେ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ହେଲା ନାହିଁ ଆକ୍ସନ। ମହିଳାଙ୍କୁ ସମ୍ମାନ କଥା କହୁଥିବା ବିଜେଡି ବି ଚୁପ୍। ପୋଲିସ ଓଲଟା ଶ୍ରୀକାନ୍ତ ସାହୁଙ୍କ ଅଭିଯୋଗ ଶୁଣି ସଂଯୁକ୍ତାଙ୍କ ନାଁରେ ଏଫ୍ଆଇଆର୍ କଲା। ଏବେ ହାଇକୋର୍ଟ ସରକାର ଓ କମିଶନରେଟ୍ ପୋଲିସକୁ ଏନେଇ ରିପୋର୍ଟ ମାଗିଛନ୍ତି। ଜବରଦସ୍ତି ମଦ ପିଇବା ବା ଶାରୀରିକ ସମ୍ପର୍କ ରଖିବା ଏବଂ ତାପରେ ତାକୁ ପ୍ରଲୋଭନ ଦେଖେଇ ବିଭିନ୍ନ ପ୍ରକାର ତାର ଘର ସଂସାର ଧ୍ୱଂସ କରି ତାର ଶାରୀରିକ ମାନସିକ ନିର୍ଯାତନା ଦେବା, ଯେହେତୁ ଶ୍ରୀକାନ୍ତ ସାହୁ ଗୋଟେ ପାୱାରଫୁଲ ଏମ୍ଏଲ୍ଏ, ତାକୁ ଗଣ୍ଡଗୋଳିଆ ଭାବରେ ଇଏ କରିକି ସେ ଖାଲି ଦଫା ଲଗେଇ ଛାଡ଼ିଦେଲେ। ଅଭିଯୋଗ ଅନୁସାରେ ଯୋଉ ଯୋଉ ଦଫା ଲାଗିବା କଥା କାହିଁ ଲଗାଯାଇନି ଏବଂ ଇନଭେଷ୍ଟିଗେସନ କୋଉ ପର୍ଯ୍ୟନ୍ତ ଯାଇଛି, କାହିଁ ପୋଲିସ ଏ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କରିନି, ଏହାର ଇନଷ୍ଟ୍ରକ୍ସନ ଆଣିବାକୁ ଗଭର୍ଣ୍ଣମେଣ୍ଟକୁ କହିଛନ୍ତି। ଏହାର ଗଭର୍ଣ୍ଣମେଣ୍ଟ 1/11 November ଏହାର ଜବାବ ରଖିବେ। ଶ୍ରୀକାନ୍ତ ଓ ସମୀରକୁ କିଏ ଦେଉଛି ସୁରକ୍ଷା? କାହିଁକି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ? ପୋଲିସ କାହା ପାଇଁ, ମହିଳାଙ୍କ ପାଇଁ ନା ଅପରାଧୀଙ୍କ ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।